ভারি মন দুঃখ হাজুর তার কিছু দোষ নাই হাজুর সবু তা ভাগ্যের দোষ মহামন্ত্রী মতে ওপরলি খোলিগিরি কুয়া খোলিগিরি কহু না ওকে মহারাজ আপন তো আইন করিছন্তি যে এ রাজ্যের দুইটি সন্তান রো অধিকা কেই জন্ম করি পারিবেনি ইয়েস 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 তার বিরুদ্ধ আচরণ কলে মু তা উসুলি দেবি মহারাজ টিকে দয়া করন্তু না হেই পারিবনি হেই তো পারিবনি আউ ইউ বিচারার স্ত্রী বারোটি পিলা জন্ম করছে হজুর মানে মানে ছ থর যাক জাঁড়া পিলা ছ গুণন দুই সমান ছ দুগুণে বার মানে এক দু তিন চার পাঁচ সাত আট ন দশ গ্যারা বার মানে ফুল গোটা ফুটবল টিম হজুর আউ জনে বলি পড়িব এক্সট্রা প্লেয়ার বি রেডি জপ ওকে এমিতি গোটে বিচিত্র ঘটনা পাই বিচারা প্রজেক্টর কি ভুল মহারাজ ওহো মহামন্ত্রী তার দোষ ন হইতেলে তা ওয়াইফ দোষ হইতব না আউ কোন তা স্ত্রী কি ভুল মণিমা এসব তো বিধাতার খেলো মহামন্ত্রী কাহাকু তো দণ্ড দবা কেই তো জানে শুইরা বসিব নরম প্রেস্টিজ রইব কানুন বলে ওটা কিছু অছি না নাই হ্যাঁ তু চুপ কর মহারাজ টিকে ভাবন্তু মহারাজ বিচারা স্বামী স্ত্রী কি নরক যন্ত্রণা ভোগ করুনথিবে একর তো জন্ম করিয়ার যে কষ্ট তারপরে পুনি বার বারটা পিলাঙ্কু দিওলি দি মুঠা খাইয়াকু নদেই পরিবার যে যন্ত্রণা এসব ভাবিলে মো আখে লো ভুলি আসছি মহারাজ মহামন্ত্রী বড় যন্ত্রণা আজ্ঞা বুঝায় পিলা হইতিবে জনক পরে জনে আসি হাত পতি খাইয়াকু মাগুথিবে ইস এনে হাঁডি খালি তেনে পয়সা বি খালি মণিমা ভাল কৌচি মণিমা পিও তুনি তু চুপ কর
ଗ୍ଲାସ ରେ ନଖ ବୁଡେଇକି ପାଣି ଆଣୁଛୁ, ସେଥିରେ ପରେ ବଡ ବଡ କଥା କହୁଛୁ? ଇଏ ମହାମନ୍ତ୍ରୀ ନଖ ବୁଡେଇ ପାଣି ଆଣିଲେ କଣ ଅସୁବିଧା ହେଇଗଲା? ହଁ କଣଟା ହେଇଗଲା ମହାରାଜ? ତା ନଖ ଭିତରେ ଯେତିକି ମଳି ଅଛି ସେତିକି ଜୀବାଣୁ ଅଛନ୍ତି। ଯଦି କୌଣସି ସାଂଘାତିକ ରୋଗର ଜୀବାଣୁ ଆପଣଙ୍କ ପେଟକୁ ଯାଇଥାନ୍ତା ନା, ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ। ସତ କହିଲା ମଣିମା? ହଁ ଚୁପ କର ମୂର୍ଖ, ଶୁଣୁ। ପିଇବା ପାଣି ମାନେ ପିଇବା ଯୋଗ୍ୟ ପାଣି, ଆଜେ ବାଜେ ପାଣି ପେଟକୁ ଯିବା ଆଦୌ ଉଚିତ ନୁହେଁ। ହଁ ତେମେ ଖାଲି କହିଲେ ହେଇଗଲା, ଆଉ ସେମିତି ହେଲେ ତ କୌଣସି ପାଣି ପି ହବ ନାହିଁ। କରେକ୍ଟ। ଆଚ୍ଛା ମନ୍ତ୍ରୀ ମହାଶୟ, କୋଉ ପାଣି ପିଇବା ଉଚିତ, କୋଉ ପାଣି ପିଇବା ଅନୁଚିତ, ସେଟା ଦୟାକରି କହିବେ କି? ଭାରି ସୁନ୍ଦର ପ୍ରଶ୍ନଟିଏ କରିଲେ ମହାରାଜ, ସେଥିପାଇଁ ମନରେ ମୋର ଗର୍ବ ନାହିଁ ମନ୍ତ୍ରୀ ମହାଶୟ। ତାହେଲେ ଶୁଣନ୍ତୁ। କୁହନ୍ତୁ। ବନମାଳୀପୁର ବୋଲି ଗୋଟିଏ ଗାଁ ଥିଲା, ସେଠି ଲୋକଙ୍କ ଭିତରେ ଭାରି ଛୁଆଁ ଅଛୁଆଁ ଭେଦଭାବ ଥିଲା, ଏପରିକି ଲୋକମାନେ ଜାତି କଥାକୁ ନେଇ ମାରପିଟ କରିବାକୁ ମଧ୍ୟ ପଛଉନଥିଲେ। ହ୍ୱାଟ? ଜାତି କଥା ଉଠୁଥିଲେ? ତାଙ୍କ ରେଡ଼େ ସାହସ, ବାନ୍ଧି ଆଣ, ବାନ୍ଧି ଆଣ ସେମାନଙ୍କୁ। ଶୁଣନ୍ତୁ ମଣିମା, ଆଗକୁ କଣ ହେଲା କୁହନ୍ତୁ। ହେଲେ ମଣିମା, ଗପ ହେଲେ ବି କଥାଟି ସତ, ଟିକିଏ ମିଛ ନାହିଁ, ତାହେଲେ ଶୁଣନ୍ତୁ। ବନମାଳୀପୁରେ ଅଛି ବଡ଼ ବାମ୍ଫିଟିଏ, କେତେ ଯେ ପୁରୁଣା ତିଏ କହିବ ବା କିଏ, ଫନ୍ଦ ଗଲାଣି ତା ଭାଙ୍ଗି, ଗାଁ ଲୋକଙ୍କର ସିଏ ଦୁଃଖ ସୁଖ ସଙ୍ଗୀ। ବାମ୍ଫିର ଜଳ କୁଆଡ଼େ ଭାରି ସୁମଧୁର, ଉଡ଼ି ପଡ଼ୁଅଛି କେତେ ଧୂଳି ଯେ ପତର, ଦୂରେ ହରିଜନ ସାହି, ସରକାର ନଳକୂପ ଅଛନ୍ତି ବସାଇ। ଗାଁରୁ ଗଲାଣି ଭାଇ କର୍ପୁର ଯେ ଉଡ଼ି, ଛୁଆଁ ଅଛୁଆଁ ରୋଗକୁ ଅଛନ୍ତି ଯା ବୁଡ଼ି, ଏହା କେମିତି ଯେ ହେଲା, ମଲା କୁକୁରକୁ ସେଠି କିଏ ଫିଙ୍ଗି ଦେଲା। କଣ କହିଲୁ? ଆମ ବାମ୍ଫିରେ ମଲା କୁକୁର ଭାସୁଛି? କିଏ ପକେଇଛି? ଆଜ୍ଞା ମୁଁ ଜାଣିନି। ଆଚ୍ଛା ହଉ, ଚାଲିଲୁ ଦେଖିବା। କଣ କହିଲ? କେହି ବୁଝିପାରୁନା ଏ କାଣ୍ଡ କିଏ କରିଛି? କାହାରି ମୁଣ୍ଡକୁ ଢୁକୁନି? ଆମ ବ୍ରାହ୍ମଣ ସାହିର ଲୋକଙ୍କର ନାକ ମାଟିରେ ହସେଇବା ପାଇଁ ହରିଜନ ସାହି ଲୋକଙ୍କର ଏକାର ସାଧି ନନା, ତା ନହେଲେ କୁକୁରଟା କଣ କୂଅ ଭିତରେ ଆତ୍ମହତ୍ୟା କରିବାକୁ ଡେଇଁ ପଡ଼ୁଥିଲା? ନନା, ଏ ବ୍ରାହ୍ମଣ ସାହି ଆଉ ହରିଜନ ସାହି କଥା ମୋଟା ଉଠାନ୍ତୁନି, ଉଠେଇଲେ ଭାରି ଅସୁବିଧା ହବ, ସାହିରେ ଗଣ୍ଡଗୋଳ ହେଇଯାଇପାରେ, ଲୋକ ଏକଦମ ତାତ୍ତ୍ୱିକ ଅଛନ୍ତି। ଚୁପ୍ କର, କହିଲା କଣ ନା ତାତ୍ତ୍ୱିକରେ ଅଛନ୍ତି ଅପଦାର୍ଥ, ତମେମାନେ କେହି ବୁଝିପାରୁନା। ସେମାନେ ଚାହାନ୍ତି ବ୍ରାହ୍ମଣ ସାହିବାଲା ଯାଇ ତାଙ୍କ ଟ୍ୟୁବୱେଲରୁ ପାଣି ଆଣି ପିଅନ୍ତୁ, ରାଜନୀତି ରୀତିମତ ଆମ ସାଙ୍ଗେ ରାଜନୀତି। ସେ କଥା ତ ପରେ ବୁଝିବା, ବର୍ତ୍ତମାନ ପିଇବା ପାଇଁ ପାଣି ଆସିବ କୋଉଠୁ? ପୁଅକୁ ଛାଡ଼ିଦେଲେ ତ ସେ ପକେଟ ସବୁ ପୋଖରୀ ଖଣ୍ଡକ, ସେଇଥିରୁ ତ ଯାହା କରିବା। ମଲା ଆଜି କଣ ନୂଆ କଥା ହେଲା କି? କାଳ କାଳକ ସେଇ ବକନାଥଙ୍କ ପୋଖରୀରୁ ପାଣି ପିଉଥିଲେ ନା ଆଉ କଣ? କୋଉଟା ଉଝାଳି ଦେବାକୁ ସାତଟା ଦିନ ଲାଗିବ? ଆମେ ସାତ ଦିନ ପାଣି ଛାଡ଼ିକି ପିଇପାରିବାନି, ହରିଜନ ସାହି ପାଣି ପିଇବା। ସବୁ କଥା କହିଲ ଯେ ସେ ପୋଖରୀର ପାଣି ଯେଡ଼େ ଅପରିଷ୍କାର, ତାକୁ କ'ଣ ମଣିଷ ପିଇପାରିବ କି? କାହିଁକି ହରିଜନ ସାହି ଯେଉଁ ଟ୍ୟୁବୱେଲଟା ଅଛି ସେଇଟା କ'ଣ ଆମ ସମ୍ପତ୍ତି ନୁହଁ? ସେଠୁ ପାଣି ଆଣିଲେ କ୍ଷତି କ'ଣ? ନା, ଛୁଆଁ ଅଛୁଆଁ ବୋଲି କିଛି ଅଛି ନା ନାହିଁ, ତମେ ସବୁ ବ୍ରାହ୍ମଣ କୂଳରେ କେମିତି ଜନ୍ମ ହେଲେ କେଜାଣି? ହରିଜନ ସାହିବାଲା ଯେତେବେଳେ ରାଜନୀତି କରେ ଟ୍ୟୁବୱେଲଟା ନେଇ ତାଙ୍କ ସାହିରେ ବସେଇଥିଲି, ମୁଁ ଏକା ପ୍ରତିବାଦ କରିଥିଲି, କାହାରି ତୁଣ୍ଡ ଖୋଲିଲା ନାହିଁ। ନନା,
ସେ ବ୍ରାହ୍ମଣ ସାହି ଆଉ ହରିଜନ ସାହି କଥା ମୋଟେ ଉଠାନ୍ତୁ ନାହିଁ, ଉଠେଇଲେ ବହୁତ ଅସୁବିଧା ହେବ। ଆରେ ମନୁ, ସେ ଗୁରୁଜନ ମାନେ ବସିଛନ୍ତି, ତୁ ନନାଙ୍କ ମୁହଁରେ ଏମିତି ଜବାବ ଦେବା କ'ଣ ଭଲ? ତମେମାନେ ସବୁ ଗଲ, ତମେ ଟୋକା ମାନେ ସବୁ ଗଲ, ତମେମାନେ ଗଲେ ଆମର ଯାହା କଥା ଆସ। ଯାଅ ଯାଅ ଯାଅ। ଅଛୁଆ ପାଣିକୁ ଛୁଆ କହୁଛନ୍ତି ମଣିଷ ପୁଣି ଅଛୁଆ, ଅଛୁଆ ପାଣିକୁ ଛୁଆ କହୁଛନ୍ତି ମଣିଷ ପୁଣି ଅଛୁଆ। ଛୁଆ ଅଛୁଆ ଯେ କିଛି ନ ବୁଝନ୍ତି, ଛୁଆ ଅଛୁଆ ଯେ କିଛି ନ ବୁଝନ୍ତି, କିଏ ବୁଲାଉଛି ଭୂଆ। ହେ ପିଲାଏ କହିଲେ ପିଇବାନି ଆମେ ଗାଁ ପୋଖରୀର ପାଣି, ହେ ପିଲାଏ କହିଲେ ପିଇବାନି ଆମେ ଗାଁ ପୋଖରୀର ପାଣି, ହେ ନଳକୂପ ପାଣି ପିଇବାରେ ଆମେ, ନଳକୂପ ପାଣି ପିଇବାରେ ଆମେ, ସେ ପାଣି ରୋଗର ଖଣି। ନନା ମୋତେ ଡାକିଲେ। ହଁ କ'ଣ ଯାଉଛୁ ତୁ? ତୋର କ'ଣ ଇଚ୍ଛା? ଏ ଗାଁରେ ମୁଁ ମୁଣ୍ଡ ଟେକି ଚାଲିପାରିବିନି। ଆପଣ ଏ କ'ଣ କହୁଛନ୍ତି? ମୋର କହିବାର କଥା ହେଲା ପିଇବା ପାଣି ଉପରେ ମଣିଷର ସ୍ୱାସ୍ଥ୍ୟ ନିର୍ଭର କରୁଛି, ଆଉ ଜାତି ଭେଦକୁ ନେଇ ରୋଗ ବୈରାଗରେ ମରିବା ଅପେକ୍ଷା ମୁଁ ଭାବୁଛି ବିଷ ପିଇ ମରିବା ଭଲ। ଏଇଆ ତ କୁଳାଙ୍ଗାର, ତୁ ବୋଉ ନାହିଁ ବୋଲି କେବେ ହେଲେ ପଦଟି ଟାଣ କଥା ତତେ କହିନି, ହେଲେ ତୁ ନନା ମୋ କଥା ଟିକେ ଶୁଣନ୍ତୁ। ତୁ କ'ଣ କହିବାକୁ ଚାହୁଁଛୁ? ମୁଁ କହୁଛି ତମେ ଯାଏ ଆମ ବ୍ରାହ୍ମଣ ସାହିରେ ସମସ୍ତଙ୍କୁ କୁହ ସେମାନେ ସମସ୍ତେ ଟ୍ୟୁବ୍ୱେଲ୍ ପାଣି ପିଅନ୍ତୁ। ସେ କଥା ଭୁଲି ଯା, ଆଉ ଏ କଥା ବି ମନେ ରଖ, ତୁ ଯଦି ସେ ଟ୍ୟୁବ୍ୱେଲ୍ ପାଣି ପିଇବୁ ତାହେଲେ ତୋ ପାଇଁ ଏ ଘରେ ଜାଗା ନାହିଁ। ଆଉ ତମେ ବି ଏ କଥା ଶୁଣି ରଖ ନନା, ତମେ ଯଦି ସେ ପୋଖରୀ ପାଣି ପିଅ କି ସେ ପାଣି କାଢି ଘର ଭର୍ତ୍ତି କର ତାହେଲେ ମୁଁ ନିଜେ ଘର ଛାଡ଼ି ଚାଲିଯିବି। କ'ଣ କହିଲୁ? ବରଂ ସେ ହରିଜନ ସାରି ଯାଇ ରହିବି, କିନ୍ତୁ ଘର ଛାଡ଼ି ଚାଲିଯା, ହରି ମିଶ ଭାଙ୍ଗିଯିବ ପଛେ ନଇବ ନାହିଁ, ଯା ଏଇ ମୁହୂର୍ତ୍ତ ଘର ଛାଡ଼ି ଚାଲିଯା। କ'ଣ କହୁଛ ମହାମନ୍ତ୍ରୀ? ଏ ପାଣିକି କେନ୍ଦ୍ର କରି ବାପ ପୁଅ ଭିତରେ ହେବି ଝଗଡା? ଖାଲି କଣ ସେତିକି ମଣିମା? ପୁଅ ରାଗିକି ଘର ଛାଡି ପଳେଇଲା, ଯାଇକି ରହିଲା ହରିଜନ ବସ୍ତିରେ। ଇଏ ମନ୍ତ। ଆଚ୍ଛା ମନୁ ଭାଇ, ଆଗରୁ ତ ଲୋକମାନେ ସେଇ ପୋଖରୀ ପାଣି ବ୍ୟବହାର କରୁଥିଲେ, ସେମାନଙ୍କର ତ କିଛି ଅସୁବିଧା ହଉନଥିଲା, ଆଉ ଏବେକୁ ଯଦି ଆମେ ସେ ପାଣି ଛାଣିକି ପିଇବା ଅସୁବିଧା କଣ ଅଛି? କଣ ପାଣି ଛାଣିକି ପିଇଲେ ପାଣିଟା ଶୁଦ୍ଧ ହେଇଯିବ? ଆରେ ବୋକା, ପୋଖରୀରେ ବିଭିନ୍ନ ଲୋକ ଗାଧୋଉଛନ୍ତି, ଲୁଗାପଟା ସଫା କରୁଛନ୍ତି, ଶୌଚ ହଉଛନ୍ତି, ଗାଈ ଗୋରୁ ଏମାନେ ବି ପୋଖରୀ ଭିତରେ ଗାଧୋଉଛନ୍ତି, ତେଣୁ ପାଣିଟା ଅଶୁଦ୍ଧ ହଉଛି। ପୋଖରୀର ପାଣି ବାହାରକୁ ଯାଉନି କି ବାହାର ପାଣି ମଧ୍ୟ ପୋଖରୀ ଭିତରକୁ ଆସୁନି, ସେଇଥିପାଇଁ କହୁଛି ପୋଖରୀ ପାଣି ପିଇଲେ ଦେହ ଆମର ଖରାପ ହବ, ଆଉ ସେଇଥିପାଇଁ ମୁଁ ପୋଖରୀର ପାଣି ତମ ପାଇଁ ନେଇକି ଆସିଛି। ଦେଖ ଏଇ ଦେଖ, ମୁଁ ବର୍ତ୍ତମାନ ଏ ପାଣିକି ଢାଳିଲି ଗ୍ଲାସ ଭିତରେ, ଦେଖିଲ ଉପରେ ରୁମାଲ ଅଛି, ବାସ ଏ ଦେଖ ଏ ରୁମାଲ ଉପରେ ଯୋଉ ନାଲି ଅଂଶ ଟିକେ ଲାଗି ଲାଗି ରହିଲା, ଦେଖୁଛ ମାଟି ମାଟି ଦେଖାଉଛି, ଏଇଟା ହଉଛି କଣ ନା ମଇଳା ଅଂଶ, କିନ୍ତୁ ଏତିକି ଯେ ମଇଳା ପାଣି ଭିତରେ ଥିଲା ତା ନୁହେଁ, ପାଣି ଭିତରେ ଏତେ ଛୋଟ ଛୋଟ ଜୀବ ଅଛନ୍ତି, ମଇଳା ଅଛି, ଗୁଡା ଆମ ଖାଲି ଆଖିକି ଦେଖାଯାଏନି, ଦେଖୁନ ପାଣିଟା କେମିତି ମଇଳା ଦେଖାଉଛି। ସେଇଥିପାଇଁ କହୁଛି ପୋଖରୀ ପାଣି ପିଇବା ମନା, ପାଣି ପିଇଲେ ଆମର ଦେହ ଖରାପ ହବ,
ତା ତ ଠିକ କଥା ହେଲେ ଆପଣଙ୍କ ନନା ଆଉ ବ୍ରାହ୍ମଣ ଶାସନ ଲୋକ କହିଲେ ଆମ ସାହିରେ ଯୋଉ ନଳକୂପ ପାଣି ଅଛି ସେ ପାଣି ଅଛୁଆ ଏଗୁଡ଼ାକ ମତେ ଭଲ ଲାଗିଲାନି ଜମା ବୁଝିଲେ କଣ ଭଲ ଲାଗିଲାନି ତତେ ଖାଲି ଭଲ ଲାଗିଲାନି ଆମକୁ ଭଲ ଲାଗିଲା ଆଉ ଆରେ ବୋକା ସେମାନେ ହେଲେ ପୁରୁଖା ଲୋକ ତାଙ୍କ କଥା ଆଉ ଧରିଲେ ଚଳିବ ଆଚ୍ଛା ଆମ ଭିତରେ ଜାତି ଭେଦ ଏମିତି କିଛି ଅଛି ତା ହେଇଥିଲେ ଆମେ ଏଠି ବସିଥାନ୍ତେ ହଉ ଛାଡ଼ ସେ କଥା ଏ ଯୋଉ ଛୁଆ ଅଛୁଆ ପାଣି କଥା କହିଲୁ ତତେ କହୁଛି ଦେଖେ ଏଇଟା ହେଲା ପୋଖରୀ ପାଣି ଖରାପ ପାଣି ଏଇଟା ହେଲା ଅଛୁଆ ପାଣି ୟାଠୁ ଟିକେ ହଉଛି ଭଲ ପାଣି କିଏ ଆମର କୂଅ ପାଣି ଏକଦମ ଭଲ ପାଣି ହେଲା ନଳକୂପ ପାଣି ସେଥିପାଇଁ ନଳକୂପ ପାଣିଟା ହଉଛି ଛୁଆ ପାଣି ଆଉ ଏଥିରେ ଜାତି ଭେଦ ଆସିଲା କୋଉଠୁ ସିଏ ତ ଗଲା କଥା ଗଲା ଆମେ ଏବେ କଣ କରିବା ଏବେ ଆଉ କଣ କରିବା ତୁ ଯିବୁ ତୋ ସାଙ୍ଗସାଥି ମାନଙ୍କୁ ତୁ ତାଙ୍କୁ ବୁଝେଇବୁ ଆମେ ଯିବୁ ଆମ ସାଙ୍ଗସାଥି ମାନଙ୍କୁ ବୁଝେଇବୁ ସବୁ ସାଙ୍ଗସାଥି ମାନଙ୍କୁ ବୁଝେଇ ଆମେ ଯିବା ଆମେ ଯେ ହରିଜନ ସାହିର ଯୋଉ ନଳକୂପ ଅଛି ସେଠୁ ପାଣି ଆଣିବା ଆଉ ଯିଏ ସେ ପୋଖରୀ କି ପାଣି ପିଇବାକୁ ଯିବ ସମସ୍ତଙ୍କୁ ଆମେ ମିଶିକି ମନା କରିବା ସେଠିକି ଯାଉନି ସେ ପାଣି ପିଅନି ଦୂଷିତ ପାଣି ପିଇକିରି ଗାଁର ବହୁ ଲୋକ ବେମାରରେ ପଡିଲେ ହରି ମିଶ୍ର ମଧ୍ୟ ସେଥିରୁ ବାଦ ପଡିଲେନି ଆଜ୍ଞା ଆଚ୍ଛା ତାହେଲେ ତ ତାପରେ ସେ ସବୁ ବୁଝି ଯାଇଥିବେ ଆଉ ବୁଝିବେନି ଆଜ୍ଞା ଦଶ ବାରଟା ପେଟ ମୋଟା ଝାଡା ହେଇଗଲା ପରେ ଚଉଦ ଭୁବନ ଦିଶେ ପରା ଦେହରୁ ମଳ ଗଲେ ତ ବଳ କମିଯା ଲୋକେ ଯେବେ ରୋଗରେ ପଡିଲେ ପିଇ ପୋଖରୀର ପାଣି ଏ ଗାଁ ଲୋକେ ଯେବେ ରୋଗରେ ପଡିଲେ ପିଇ ପୋଖରୀର ପାଣି ଏ ଭଲ କଥା ସେବେ ଭେଲ ଲାଗୁଥିଲା ଭଲ କଥା ସେବେ ଭେଲ ଲାଗୁଥିଲା ଏଥର ପାରିଲେ ଜାଣି ଜନ ମନବାବୁ କାଲି ରାମ ମିଶ୍ର ଚାଲିଗଲେ କାହିଁକି କଣ ହେଲା ଦଶ ବାରଟା ଝାଡା ହେଲେ ସଫା ହବନି ଯେପର୍ଯ୍ୟନ୍ତ ମୋ କଥା ନ ମାନି ସେ ପୋଖରୀ ପାଣି ପିଉଥିବେ ଏମିତି ରାମ ମିଶ୍ର ପରି ଗୋଟି ଗୋଟିଏ ମରୁଥିବେ ମରନ୍ତୁ ଭଲ ହେଇଛି କିରେ କଣ ହେଲା ଏମିତି ଧଇଁସ ହିଁ ଦୌଡ଼ୁଛୁ କୁଆଡ଼େ କାଲିଠୁ ନନା ଦେହ ଭୀଷଣ ଖରାପ କାହିଁକି କଣ ହେଇଛି କାଲି ତ ପେଟକୁ ଧରି ଗଡୁଛନ୍ତି ଆଉ ଆଚ୍ଛା ଦେବ ତୁ ଗୋଟେ କାମ କର ତୁ ଏଇଠି ଥା କଣ ଦରକାର ପଡ଼ିପାରେ ମୁଁ କଟକ ଯାଉଛି ମୋର ଗୋଟେ ସାଙ୍ଗ ସେ ଡାକ୍ତର ଅଛି ତାକୁ ନେଇ ଆସିବି ହେଲା ବୁଝିଲେ ମଉସା ଆପଣଙ୍କର ସବୁ ପାଣି ଦୋଷରୁ ପାଣି ଦୋଷରୁ ହଁ
ମୋ ପୁଅ ବି ସେଇ କଥା କହୁଥିଲା, ତା କଥା ମାନିଲି ନାହିଁ। ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ଆପଣଙ୍କୁ ସବୁ ଔଷଧପତ୍ର ଦେଇଯାଉଛି, କାଲିକି ସବୁ ଠିକ ହେଇଯିବ। କିନ୍ତୁ ସେ ପାଣି ବଦଳିବାକୁ ପଡ଼ିବ। ପାଣି ବଦଳିବାକୁ ପଡ଼ିବ? ହଉ, ଜଗନ୍ନାଥଙ୍କର ଯାହା ବରାଦ। ତମେ ସବୁ ମୋ ଗାଁ ମଣିଷ ନୁହ? ଛାଡ଼ ଛାଡ଼, ହଉ ଚାଲିଲୁ। ତମ ସାହିରେ କୋଉଠି ପରା ଟ୍ୟୁବୱେଲ ହେଇଛି, ଟିକେ ଦେଖିବା ଚାଲ। ଆରେ ଅନେଇଛ କଣ, ଚାଲ। ସଭିଏ ସମାନ ଗୋଟିଏ ରକତ, ଛୁଆ ଅଛୁଆଁ ଯେ ନାହିଁ। ସଭିଏ ସମାନ ଗୋଟିଏ ରକତ, ଛୁଆ ଅଛୁଆଁ ଯେ ନାହିଁ। ଏ ମଇଳା ପାଣି ଯେ କେବଳ ଅଛୁଆଁ, ମଇଳା ପାଣି ଯେ କେବଳ ଅଛୁଆଁ। ଭଲ କରି ବୁଝ ଭାଇ, ଆରେ ହସୁଛୁ କଣ, ପାଣି ମାର। ଏଥର ବୁଝିଲି, ମେନ କଥା ହେଲା ପାଣି। ହଁ, ମାନେ ପାଣିଟାକୁ ଜଗିବାକୁ ପଡିବ, ବୁଝିଲେ ତ? ମଇଳା ପାଣି ହିଁ ଅଛୁଆଁ ପାଣି। ମହାମନ୍ତ୍ରୀ, ତାହେଲେ ଆମ ରାଜ୍ୟରେ ମୋର ହୁକୁମନାମା ଜାରି କରିଦିଅ। ଆଜିଠୁ ଆମ ରାଜ୍ୟରେ ଜାତି ଭେଦ ବୋଲି କିଛି ରହିବନି, ସମସ୍ତେ ନଳ ପାଣି ପିଇବେ। ଆଉ ଯୋଉଠି ଟ୍ୟୁବୱେଲ ନାହିଁ, ସେଠି ପାଣି ସିଝେଇକିରି ପିଇବେ। ଯା, ଜାରି କରିଦିଅ। କରିଦିଅ। କର୍ଣ୍ଣ ହୋ ଶୁଣ ଆହେ ସଭାଜନ, ଆରେ ଦେଇ ମନ କର୍ଣ୍ଣ ହୋ ଶୁଣ ଆହେ ସଭାଜନ। ମଇଳା ପାଣି ଯେ କେବଳ ଛୁଆଁ, ମଇଳା ପାଣି ଯେ କେବଳ ଛୁଆଁ। ଏ ଦୂରୁ ତାକୁ ସାବଧାନ, ଓ ଦୂରୁ ତାକୁ ସାବଧାନ। ଆମରି କଥା ହୋ, ଆମ କାହାଣୀ ବାରତା, ଶୁଣିଲେ ଆମରି କଥା ହୋ, ଆମ କାହାଣୀ ବାରତା। ଏ ପିଇବାର ପାଣି ଆମରି ଜୀବନ, ପିଇବାର ପାଣି ଆମରି ଜୀବନ। ଏ ମନେ ରଖିଥିବ ସଦା, ଓ ମନେ ରଖିଥିବ ସଦା।